ନୁଗାରେ ନିଆଁ ଲଗେଇ ଯାଇଛି। ମୁଁ ତାକୁ ଧରି ଟାଣିଲି ଆଣିପାରିଲିନି। କେତେ ଲୋକ ଥିଲା ମୁଁ ବି କହିପାରିବିନି, ମରିଛି। ହେଲେ ମୋର ଥିଲା ବହୁତ ଲୋକ, 60 ଜଣ ଖଣ୍ଡେ ଥିଲେ। ଜିନିଷ ମୋର 4-5 ଜଣ ବେପାରୀଙ୍କର ବହୁତ ଜିନିଷ ଥିଲେ, 3 ଲକ୍ଷ ଟଙ୍କାର ଜିନିଷ ଥିଲା ମୋର। କିଛି ସୁସ୍ଥରେ ପ୍ରଶାସନ ବାଲା ମୋର ସୁସ୍ଥ ସୁସ୍ଥ ନେଇଯାଇଛି। ଏ ମୋ ଓଡ଼ିଶା ପ୍ରଶାସନ ବାଲା, ମୋ ବଙ୍ଗଳାର ପ୍ରଶାସନ ବାଲା ବହୁତ ସାହାଯ୍ୟ କରିଛି। କାଳୀପୂଜା ଉପଲକ୍ଷେ ମାଲ୍ କରିବାକୁ ଯାଇଥିଲି, ଶାଢ଼ୀ ମାଲ୍, ଷ୍ଟେସନାରୀ ମାଲ୍, ଏସବୁ କରିକି ଗାଡ଼ିରେ ଉପରେ ନଦା ହେଇଛି। ସେଠୁ 7:00-5:00-5:00 ଛାଡ଼ିଲେ ଗାଡ଼ି, ହଁ ଛାଡ଼ିଲେ। କିଛି ବାଟ ଆସିବା ପରେ 8:25 ଗୋଟେ ଜାଗାରେ ଢାବାରେ ବନ୍ଦ କଲେ ଗାଡ଼ି। ବନ୍ଦ କରି ଭାତ, ଯିଏମାନେ ଭାତ ଖାଇବା ଲୋକ ଭାତ ଖାଇଲେ, ତାପରେ କିଛି ଲୋକ ଭାତ ଖାଇନି, ଗାଡ଼ି ଛାଡ଼ିଲେ। 8:30 ପୁଣି ଗାଡ଼ି ଛାଡ଼ିଲେ। ସେଠୁ କିଛି ବାଟ ମାନେ 9:00 ବାଜିବାକୁ 5 ମିନିଟ୍ ବାକି ଅଛି। ପୁରା ମୁଁ ଟିକେ ଉପରେ ଶୋଇଛି, ତଳେ ମୋ ପୁଅ ଅଛି, ମୁଁ ଉପରେ। ଅନ୍ଧକାର ଅନ୍ଧାର ହେଇଗଲା, ମୁଁ ଯେ କ'ଣ ହେଲା ମେସିନ୍ ମୁଁ କହିପାରିବିନି, ଅନ୍ଧାର ହେଇଗଲା। ସେମିତି ଖାଲି ସବୁ ଚିଲାଚିଲି ଯେମିତି କରିଛି, ମୁଁ ଉଠିକି ଉପରୁ ତଳକୁ ଖସିପାରୁନି। ଯାହା କେମିତି ଭଗବାନଙ୍କ ଡେଇଁ ପାଇଁକି ଅଲେଇଲି, ଅଲେଇକି ଆଉ ବାଟ ପାଉନି। ଯେତେବେଳେ ମୁଁ ବାଟ ଦେଖାଇଲେ ବାଟ ଲଗେଇ ଦେଇଛି, ଏପଟେ ଡ୍ରାଇଭର ଆଉ ହେଲ୍ପର କଣ୍ଟ୍ରାକ୍ଟର ତାଙ୍କ ବାଟ ଖୋଲିକି ସେ ଫେରର ହେଇଯାଇଛି। ଗାଡ଼ି ଗୋଟେ କରକୁ ସାଇଡ଼୍ କରିଦେଇଛି, ସାଇଡ଼୍ କରିଦେଇ ଫେରର ହେଇଯାଇଛି। ତା'ପରେ ଝରକା ଭାଙ୍ଗିକି ସାଇଡ଼୍ଟା ପୁରା, ତା'ପରେ ମୋ ପଛରେ ଗୋଟେ ଲେଡ଼ିଜ୍ ଥିଲେ, ତାଙ୍କର ନୁଗାରେ ନିଆଁ ଲଗେଇ ଯାଇଛି। ମୁଁ ତାକୁ ଧରି ଟାଣିଲି ଆଣିପାରିଲିନି। କେତେ ଲୋକ ଥିଲା ମୁଁ ବି କହିପାରିବିନି, ମରିଛି। ହେଲେ ମୋର ଥିଲା ବହୁତ ଲୋକ, 60 ଜଣ ଖଣ୍ଡେ ଥିଲେ। ଜିନିଷ ମୋର 4-5 ଜଣ ବେପାରୀଙ୍କର ବହୁତ ଜିନିଷ ଥିଲେ, 3 ଲକ୍ଷ ଟଙ୍କାର ଜିନିଷ ଥିଲା ମୋର। କିଛି ସୁସ୍ଥରେ ପ୍ରଶାସନ ବାଲା ମୋର ସୁସ୍ଥ ସୁସ୍ଥ ନେଇଯାଇଛି। ଏ ମୋ ଓଡ଼ିଶା ପ୍ରଶାସନ ବାଲା, ମୋ ବଙ୍ଗଳାର ପ୍ରଶାସନ ବାଲା ବହୁତ ସାହାଯ୍ୟ କରିଛି, ତାଙ୍କୁ ବହୁତ ଧନ୍ୟବାଦ। ବଞ୍ଚିଲି, ଏଙ୍କ ପାଇଁ ବଞ୍ଚି ଆସିଲି, ନହେଲେ ବଞ୍ଚିକି ଆସିପାରିଥାନ୍ତି। ବହୁତ ଛୋଟ ଛୁଆ 2 ଜଣ ବଞ୍ଚିଛି, କହିପାରିବିନି ବାପା, ବହୁତ ଲୋକ ଥିଲେ। ସେମିତି ମୋ ଜୀବନରେ ଦେଖିନି, ଏଇଟା ନୂଆ ଦେଖିଲି। ଆଉ କ'ଣ କହିବି ତମକୁ ବାପା, ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।